ବନ୍ଧୁଙ୍କ କଥା ପଚାରିଲେ ଚିହିଁକି ଉଠୁଛନ୍ତି ଲେନି। ସସ୍ମିତ ଓ କନ୍ଧମାଳ ଦଙ୍ଗା ପ୍ରସଙ୍ଗରେ ମୁହଁରେ ତୁଣ୍ଡି କଥା ଏଡ଼ାଇ ଚାଲିଯାଉଛନ୍ତି ବିଜେଡିର କୁହାଳିଆ ମୁଖପାତ୍ର ଲେଲେନ ମହାନ୍ତି। ବିଜେଡି ରାଜ୍ୟସଭା ସଦସ୍ୟ ତଥା ଦଳର ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ରଙ୍କ ନାଁରେ କଂଗ୍ରେସ ଆଣିଛି ସାଂଘାତିକ ଅଭିଯୋଗ। କନ୍ଧମାଳ ଦଙ୍ଗାରେ ବିଜେଡି ସାଂସଦ ସସ୍ମିତ ପାତ୍ର, ତାଙ୍କ ବାପା ସ୍ୱରୂପାନନ୍ଦ ପାତ୍ର ଓ ପରିବାର ଲୋକଙ୍କ ସମ୍ପୃକ୍ତିର ସାଂଘାତିକ ଅଭିଯୋଗ ଆଣିଥିଲା କଂଗ୍ରେସ। ଏ କଥା ଜଣାପଡ଼ିବା ପରେ ସସ୍ମିତଙ୍କୁ ଦଳରୁ ବାହାର କରିଦିଆଯାଇଥିଲା ବୋଲି କହିଥିଲେ ଦଳର ମୁଖପାତ୍ର ମନୋଜ ମହାପାତ୍ର। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଓ ପରବର୍ତ୍ତୀ ଦଙ୍ଗା ପଛରେ ସସ୍ମିତ ଓ ତାଙ୍କ ପରିବାର ମାଷ୍ଟର ମାଇଣ୍ଡ ଥିଲା ବୋଲି ଅଭିଯୋଗ ଆଣିଥିଲା ବିଶ୍ୱ ହିନ୍ଦୁ ପରିଷଦ। ଜଣେ ସଂଖ୍ୟାଲଘୁ ନେତା ଥିଲେ ସ୍ୱରୂପାନନ୍ଦ ପାତ୍ର। କିଏ ସେହି ସ୍ୱରୂପାନନ୍ଦ ପାତ୍ର ଯେଉଁ ପ୍ରବକ୍ତା ବର୍ତ୍ତମାନ ଆମ ଉପରେ ଆଲିଗେସନ୍ ଆଣୁଛନ୍ତି? ସ୍ୱରୂପାନନ୍ଦ ପାତ୍ରଙ୍କ ସହିତ ବିଜୁ ଜନତା ଦଳର ରାଷ୍ଟ୍ରୀୟ ପ୍ରବକ୍ତାଙ୍କ ସହିତ ସମ୍ପର୍କ କ'ଣ ତାହା ମଧ୍ୟ ସ୍ପଷ୍ଟ କରିବା ଉଚିତ। 2007 ଆପଣମାନେ ଜାଣିଛନ୍ତି, କନ୍ଧମାଳ ଅଶାନ୍ତ ହୋଇଥିଲା 2007ରେ। କନ୍ଧମାଳ କାହିଁକି ଅଶାନ୍ତ ହୋଇଥିଲା? ଦଳିତ ଓ ଆଦିବାସୀମାନେ ସେଠି ଭାଇ ଭାଇ ହୋଇ ଚଳୁଥିଲେ। ସେ ଯେଉଁ ଅଶାନ୍ତ ହୋଇଥିଲା, ସେ ଅଶାନ୍ତର ମୁଖ୍ୟ ନାୟକ କିଏ ଥିଲା ଏଠାରେ କହି ରଖେ। କଂଗ୍ରେସ ଦଳର ନେତାମାନେ ଯେତେବେଳେ ସେଦିନ ପ୍ରେସ୍ କନଫରେନ୍ସ କରିଥିଲେ, ତାପରେ ନେତାମାନଙ୍କ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିଥିଲେ ସସ୍ମିତ ପାତ୍ର। ଆମର କାର୍ଯ୍ୟକାରୀ ସଭାପତି ଥିଲେ, ପୂର୍ବତନ ସଭାପତି ଜୟଦେବ ଜେନା ଥିଲେ, ସାଲୁଜା ଥିଲେ, ଅନ୍ୟ ନେତାମାନେ ଏଠି ଯେତେବେଳେ ପ୍ରେସ୍ କନଫରେନ୍ସ କଲେ ତାପରେ ତାଙ୍କର ଷ୍ଟେଟମେଣ୍ଟ ଆସିଲା। ସେଥିପାଇଁ ତାଙ୍କୁ ବାହାର କରିବା ପାଇଁ ଚେଷ୍ଟା କରାହୋଇଥିଲା। ଏବଂ ସେ ଯେଉଁ କହୁଛନ୍ତି ଯେ କଂଗ୍ରେସ ହାଇକମାଣ୍ଡ କିଛି ଜାଣନ୍ତି ନାହିଁ ଓଡ଼ିଶା କଂଗ୍ରେସ ବିଷୟରେ, ସେତେବେଳେ କଂଗ୍ରେସ ହାଇକମାଣ୍ଡର ଡାଇରେକ୍ସନ ଅନୁସାରେ ଏଠି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ହୋଇଥିଲା ଏବଂ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏହି ଅନୁସନ୍ଧାନ କରିଥିଲା। ସସ୍ମିତ ପାତ୍ର ଆଜି ଓଡ଼ିଶା ସରକାରଙ୍କର ମୋହରା ସାଜିଛନ୍ତି, ଗାଲୁଆମୀ ଭାଷଣ ଦେଇକରି ସରକାରଙ୍କୁ ସବୁ ପ୍ରକାରର ସହଯୋଗ କରୁଛନ୍ତି, ଆଉ ତାଙ୍କର ବଡ଼ ପଦବୀରେ ବସିକରି ନିଜର ଯେଉଁ ମଳିନ ଚେହେରାକୁ ସ୍ୱଚ୍ଛ କରିବାର ଅପଚେଷ୍ଟା କରୁଛନ୍ତି। ତେଣୁ ଆମେ କେବଳ ସନ୍ଦେହ କରୁନାହୁଁ, ନିର୍ଦ୍ଦିଷ୍ଟ ଭାବରେ ଆମେ କହିବାକୁ ଚାହୁଁଛୁ, କାରଣ ସରକାରଙ୍କର ଯେଉଁ ଆଭିମୁଖ୍ୟ ଇଏ ସନ୍ଦେହ ଘେରରେ ରହୁଛି। ସ୍ୱରୂପାନନ୍ଦ ପାତ୍ର ତ ବହୁତ କୁହାଳିଆ ନେତା, ଏକଥା ତ କାଲି କଂଗ୍ରେସ ଅଭିଯୋଗ କଲା, ସେ ତ ବାରମ୍ବାର ବିଭିନ୍ନ ଘଟଣାରେ ପ୍ରେସ୍ ମିଟ୍ କରିକିରି ବହୁତ ବଡ଼ ବଡ଼ କଥା କୁହନ୍ତି। ତେଣୁ ସସ୍ମିତ ପାତ୍ର ଆଜି ଆସିକରି ମିଡିଆ ସାମ୍ନାରେ କୁହନ୍ତୁ, ଆଉ ଏର ନିରାକରଣ କରନ୍ତୁ, ତାଙ୍କର ପ୍ରତିକ୍ରିୟା ଦିଅନ୍ତୁ ଯେ ଆମର କୌଣସି ସମ୍ପୃକ୍ତି ନାହିଁ। ଏବେ ପ୍ରସଙ୍ଗରେ ପ୍ରଶ୍ନ ପଚାରିଲେ ବିଜେଡି ମୁଖପାତ୍ର ମାନଙ୍କ ମୁହଁରେ ତୁଣ୍ଡି, କାହିଁକି ଲେନିନ୍ଙ୍କ ମୁହଁରେ ତୁଣ୍ଡି, କାହିଁକି ମୁହଁ ଖୋଲି ନାହିଁ ବିଜେଡି? ନିଜ ଦଳର ରାଷ୍ଟ୍ରୀୟ ମୁଖପାତ୍ର ଓ ସାଂସଦଙ୍କ ନାଁରେ ସଙ୍ଗୀନ ଅଭିଯୋଗ, ହେଲେ ଚୁପ୍ କିନ୍ତୁ ବିଜେଡି। ବିଜେଡିର ହେଭିୱେଟ୍ ସାଂସଦଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିବା ପରେ ଏବେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ଶାନ୍ତିପୂର୍ଣ୍ଣ କନ୍ଧମାଳରେ ଦଙ୍ଗାକୁ ନେଇ ବଡ଼ ପ୍ରଶ୍ନ ଉଠିଥିବା ବେଳେ ଏବେ ବିବାଦରେ ଖୋଦ୍ ବିଜେଡି ସାଂସଦ ସସ୍ମିତ ପାତ୍ର। ବ୍ୟୁରୋ ଇନପୁଟ୍ସ ଭୁବନେଶ୍ୱରରୁ ଅଭିନ୍ନ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।